ବହୁତ ଭଲ ଲାଗୁଛି ଏମାନ ଗ୍ରେଡ୍ ପାଇ। ବହୁତ ପରିଶ୍ରମ କରିଛି, 10 ଘଣ୍ଟା ପାଠ ପଢ଼ିଛି, 4 ଘଣ୍ଟା ସେଲ୍ଫ ଷ୍ଟଡି, ଆଉ ବାକି 4 ଘଣ୍ଟା ଥି ସବୁ ସ୍କୁଲ ହୋମୱାର୍କ ସବୁ କରୁଥିଲି, ଆଉ ସେଟ୍ କ୍ୱେଶ୍ଚନ୍ ବି ମଧ୍ୟ ପ୍ରାକ୍ଟିସ୍ କରୁଥିଲି। ସ୍କୁଲ ଆଡ଼ୁ ବି ବହୁତ ସପୋର୍ଟ ଥିଲା, ଗାଇଡ୍ ବହୁତ କରୁଥିଲା, ଘରୁ ବି ବହୁତ ଗାଇଡ୍ କରୁଥିଲେ, ସେଥିପାଇଁ ମୁଁ ଆଜି A1 ଗ୍ରେଡ଼୍ଟି ଆଣିଛି। 90% କଲେଜ ଫାଷ୍ଟ ପଢ଼ିକରି IAS ଅଫିସର ବନିବାକୁ ଚାହୁଁଛି। ମୋ ମା ବାପା ବହୁତ ହେଲ୍ପ କରିଛନ୍, ସେଥିପାଇଁ ମୁଁ ମୋ ମା ବାପାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି। ମୋ ଝିଅ ବହୁତ ପରିଶ୍ରମ କଲା, ଆମେ ଯେତିକି ଗାଇଡ଼୍ କଲୁ ତାର କଥା ରଖିଲା, ତାର ପଢ଼ବାର୍ ଲାଗି ତାର ବହୁତ ଧ୍ୟାନ ଥିଲା, ପଢ଼ିଲା, ଭଲ ମାର୍କ ଆଣିଲା, ଆମକୁ ବହୁତ ଖୁସି ଅଛି। ବହୁତ ଖୁସି ଲାଗ ରହେ ହେଁ, ହଁ ମେରା ଝିଅ 12 ଅଫିସର ବନନା ଚାହତେ ହେଁ, ଆଗକେ ବଢ଼ନା ଚାହତେ ହେଁ। ହଁ ମା ମନକେ ବହୁତ ଖୁସି ହେଁ, ବହୁତ ପରିଶ୍ରମ କର ରହେ ହେଁ।